ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ଭାରତ ରଚନା। ଉପକ୍ରମ। ଭାଗବତକାର ଭକ୍ତପ୍ରବର ଶ୍ରୀ ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ବାସ୍ତବରେ ଆମେ ଭାରତବାସୀ ଆପଣା ଦୋଷରେ ଆମ ପରିବେଶକୁ ଅସ୍ୱଚ୍ଛ କରି ଏବେ ଜୀବନ ସଙ୍କଟରେ ପଡ଼ିଯାଇଛୁ। ପରିବେଶ ଅସ୍ୱଚ୍ଛ ହେତୁ ଆମେ ବର୍ତ୍ତମାନ ଘୋର ସଙ୍କଟାପନ୍ନ ଅବସ୍ଥାରେ ରହିଅଛୁ। ଆମ ଦେଶକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଅଭିଯାନ ଜରିଆରେ ଦେଶରେ ବ୍ୟାପ୍ତ ଅଳିଆକୁ ସଫା କରିବାରେ ଲାଗିଛନ୍ତି, ଯାହାର ଆରମ୍ଭ 2 ଅକ୍ଟୋବର 2014 ମସିହାରେ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା। ଗାନ୍ଧିଜୀ ସ୍ୱଚ୍ଛତାକୁ ନେଇ ଜାଗୃତ ଥିଲେ। ତାଙ୍କର ସ୍ୱପ୍ନ ଥିଲା ଭାରତକୁ ସ୍ୱଚ୍ଛ ରାଷ୍ଟ୍ରରେ ପରିଣତ କରିବା। ସେଥିପାଇଁ ତାଙ୍କ ଜନ୍ମଦିବସକୁ ଭାରତବର୍ଷରେ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ବର୍ଣ୍ଣନା। ଗତ କିଛି ବର୍ଷ ଧରି ଭାରତ ଆର୍ଥିକ ବିକାଶ ପଥରେ ଅଗ୍ରସର ହେଉଛି, କିନ୍ତୁ ଏହା ହେଲେ ମଧ୍ୟ ଅସ୍ୱଚ୍ଛତା ଏବଂ ଅପରିଷ୍କାର ଅପରିଚ୍ଛନ୍ନତା ଦୂର ହେଉନାହିଁ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅସ୍ୱାସ୍ଥ୍ୟକର ପରିବେଶ ଓ ଅସ୍ୱଚ୍ଛତା କାରଣରୁ ଭାରତରେ ପ୍ରତିବର୍ଷ ହାରାହାରି 60,000 ଲୋକ ମୃତ୍ୟୁବରଣ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା ଅନୁସାରେ ଭାରତରେ 2019 ପର୍ଯ୍ୟନ୍ତ ସବୁ ଗ୍ରାମାଞ୍ଚଳକୁ ସଫାସୁତୁରା ରଖିବା କଥା ଘୋଷଣା ହେଲା। ସମସ୍ତଙ୍କୁ ଶୌଚାଳୟ ଯୋଗାଇ ଦିଆଗଲା। ତଥାପି ଲୋକମାନେ ସ୍ୱଚ୍ଛତା ପ୍ରତି ସଜାଗ ହେଉନାହାନ୍ତି। ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଲୋକମାନେ ଖୋଲା ଜାଗାରେ ଶୌଚ ହେଉଛନ୍ତି, ଯାହା ଆଦୌ ଉଚିତ ନୁହେଁ। ଆମେ ସମସ୍ତେ ଏଥିପ୍ରତି ସଚେତନ ହେବା ଆବଶ୍ୟକ ଏବଂ ମାନବ ସମାଜ ବଞ୍ଚି ରହିବା ପାଇଁ ପରିବେଶର ସୁରକ୍ଷା ପାଇଁ ନିୟମିତ ବୃକ୍ଷରୋପଣ ଓ ବୃକ୍ଷପାଳନ ଆବଶ୍ୟକ। ଉପସଂହାର। ପରିବେଶ ସ୍ୱଚ୍ଛତା କରିବା ପାଇଁ ଆମ ଛାତ୍ର ସମାଜର ମଧ୍ୟ ବିଶେଷ କର୍ତ୍ତବ୍ୟ ରହିଛି। ଆମେ ଆମ ଘର ଓ ଆମ ବିଦ୍ୟାଳୟ ପରିବେଶରେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିପାରିବା। ଆମ ଘର ଓ ବିଦ୍ୟାଳୟର ପରିବେଶକୁ ନିର୍ମଳ ରଖିପାରିବା। ସ୍ୱଚ୍ଛତା ଉପରେ ଜନସଚେତନତା ସୃଷ୍ଟି କରିବା ଓ ଆମ ସ୍ନେହମୟୀ ଜନନୀକୁ ସ୍ୱଚ୍ଛ ସୁନ୍ଦର ରଖିବା। ସ୍ୱଚ୍ଛ ଭାରତ ହେବ ସମଗ୍ର ଭାରତର ଆଦର୍ଶ। ମନେ ରଖିବା।